ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଜନଜାତି ଗାଁ ପନିକିଆକୁ ସବୁଦିନିଆ ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଦୋଳି ଭାର କରି 2 କିଲୋମିଟର ବାଟ ନିଜର ଅସୁସ୍ଥ ବାପା ମାଆକୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ବୋହି ନେଲା ପରେ ଆମ୍ବୁଲାନ୍ସ ଯୋଗେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳୀପଡ଼ା ବ୍ଲକ ନାଜୁରା ପଞ୍ଚାୟତ ପନିକିଆ ଗାଁରେ। ଏହି ଗାଁର ଗଜେନ୍ଦ୍ର ମାରାଣ୍ଡି ବୟସ 60 ଆଜକୁ 3 ଦିନ ଧରି ଅସୁସ୍ଥ ହୋଇ ପଡ଼ିଥିଲେ। ଆଜି ତାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କର 2 ପୁଅ ନନ୍ଦୁ ଓ ଦୁର୍ଗା ଦୋଳି ଭାର କରି ଚିକିତ୍ସା ନିମନ୍ତେ 2 କିଲୋମିଟର ନେବା ପରେ ଆମ୍ବୁଲାନ୍ସରେ ମେଡିକାଲ ନେଇଥିଲେ। ବଙ୍ଗୋପସାଗର କୂଳଠାରୁ ମାତ୍ର 4 କିମି ଦୂରରେ ଅବସ୍ଥିତ ଏହି ପାନିକିଆ ଗାଁରେ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍ତି। ଏହି ଜନଜାତି ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ସତେ ଯେମିତି ଅପହଞ୍ଚ ପାଲଟିଛି, ଏହା କୌଣସି ପଶ୍ଚିମାଞ୍ଚଳର ଆଦିବାସୀ ଜିଲ୍ଲାର କଳାହାଣ୍ଡିର କି କୋରାପୁଟର ନୁହେଁ। ସ୍ୱାସ୍ଥ୍ୟ ଶିକ୍ଷା ଗମନାଗମନରେ ଅଗ୍ରଣୀ ବୋଲି ପରିସଂଖ୍ୟାନ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଅସଲ ଚିତ୍ର ଆପଣମାନେ ଦେଖିପାରୁଥିବେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନଜାତିମାନଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି ବୋଲି ଡିମ୍ବିତ ଥିବାବେଳେ ତୃଣମୂଳ ସ୍ତରରେ ଏହା କେତେ କାର୍ଯ୍ୟକାରୀ ହେଉଛି ତାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଏହି ଗାଁରେ ମୋଟ 50 କୋଟି ସାନ୍ତାଳୀ ପରିବାର ଲୋକେ ବସବାସ କରୁଥିବା ବେଳେ ମୋଟ ଜନସଂଖ୍ୟା 400ରୁ ଉର୍ଦ୍ଧ ହେବ। ସ୍ୱାଧୀନତାର 74 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ଗାଁକୁ ଗୋଟିଏ ଭଲ ରାସ୍ତା ତିଆରି ହୋଇପାରିଲା ନାହିଁ। ପଞ୍ଚାୟତର ଅନ୍ୟ ଗାଁର ପକ୍କା ସଡ଼କ ଓ ଗଳି ରାସ୍ତାରେ ଟାଇଲ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିଲେ ମଧ୍ୟ ଏହି ସାନ୍ତାଳୀମାନଙ୍କ ଗାଁ ପନିକିଆକୁ ଯେମିତି ପ୍ରଶାସନ ଅଣଦେଖା କରିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ।